ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଇନ୍ସପାୟାର ଆୱାର୍ଡ଼ ପାଇଁ ଆରମ୍ଭ ହେଲା online nomination. Department of science and ଟେକ୍ନୋଲୋଜିର ଏହା ଏକ ଫ୍ଲାଗସିପ୍ ସ୍କିମ୍। ଷଷ୍ଠରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା 10ରୁ 15 ବର୍ଷ ବୟସର ପିଲାମାନଙ୍କ ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଟେ। ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ କ୍ରିଏଟିଭ୍ କିମ୍ବା ଇନୋଭେଟିଭ୍ ଆଇଡ଼ିଆଜ୍ ରହିଛି, ସେହିଗୁଡ଼ିକୁ ଏହି ଇନ୍ସପାୟାର ଆୱାର୍ଡ଼ ଦ୍ୱାରା ପିଲାମାନେ ରିପ୍ରେଜେଣ୍ଟ କରିପାରିବେ। ପିଲାମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ନୂତନ ଉଦ୍ଭାବନ କିମ୍ବା ନୂତନ ଆଇଡ଼ିଆକୁ ଆଗକୁ ବଢ଼ାଇବା ନିମନ୍ତେ ସରକାରଙ୍କ ତରଫରୁ ଏହା ଏକ ମୋଟିଭେସନ୍ ରୂପେ କାର୍ଯ୍ୟ କରେ। ଇନ୍ସପାୟାର ଆୱାର୍ଡ଼ ନିମନ୍ତେ ରେଜିଷ୍ଟର୍ଡ଼ କରିଥିବା ସ୍କୁଲମାନେ ସେମାନଙ୍କ ବିଦ୍ୟାଳୟରୁ ପ୍ରତିବର୍ଷ ଦୁଇ ତିନୋଟି ବେଷ୍ଟ ଆଇଡ଼ିଆକୁ ଅନଲାଇନ୍ ମୋଡ଼୍ରେ ନମିନେଟ୍ କରିପାରିବେ। ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇଏମ୍ଆଇଏସ୍ ୱେବ୍ ପୋର୍ଟାଲରେ ଆପଣମାନେ ଏଥି ନିମନ୍ତେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ www.inspireawards-dst.gov.in ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ କରିପାରିବେ। ଷ୍ଟୁଡେଣ୍ଟମାନଙ୍କର ନୂଆ ନୂଆ କ୍ରିଏଟିଭିଟି ଏବଂ ଇନୋଭେସନ୍କୁ ଆଗକୁ ଆଣିବା ନିମନ୍ତେ ଅଧିକ ମାତ୍ରାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଇନ୍ସପାୟାରର ଆଡ଼ଭାଇଜର ଆଣ୍ଡ ହେଡ଼୍ ଆହ୍ୱାନ କରିଛନ୍ତି। ଆପଣମାନେ ଏହି ଚିଠିଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।